ମୋଦି ନବୀନ ଭଳିଆ ପାଗଲ ହେଇଯାନି, ଯେ ଇନଭର୍ ଯେତେବେଳେ ରିପୋର୍ଟ ଆସିଛି ସେ ମିସ୍ତ୍ରୀକୁ ରିଜାଇନ୍ କରିବ, ତା ପୁଅକୁ ଆରେଷ୍ଟ କରିବ, ଭୋଟ ଫ୍ଲସ୍ ହେବ, ଯେତିକି ଦିନ ତୁମେ ରଖିବ ସେମିତି ସଫାଇ ମୋଦି ଘରକୁ ଯିବ, ପୁରା ଦୋଷୀ ପ୍ରମାଣିତ ତାକୁ ଜେଲ୍ ପଠାଇବା ଦରକାର, ଅଜୟ ମିଶ୍ର ଇସ୍ତଫା ଦେବା ଦରକାର। ଯଦି ଡାଇରେକ୍ଟ କହିଛନ୍ତି ମଡର୍ଣ୍ଣାଇଜ୍ କରିବାକୁ ହେଲେ, ଓଡ଼ିଶାକୁ ଆଗେଇବାକୁ ହେଲେ ମାଇନିଂ ଟାଇଟ୍ କର, 80% ଟଙ୍କା ଚାଲିଯାଉଛି ଲିକ୍ରେ, ଓଡ଼ିଶା ରାଜକୋଷରୁ କ୍ରୋମ୍ ବକ୍ସାଇଟ୍ ଅବ୍ର ଲୁହାପତ୍ର କୋଇଲା ମାଙ୍ଗାନିଜ୍ ଚୋରାରେ ଚାଲିଯାଉଛି 90% ଟାଇଟ୍ କର, ଯୋଜନା କର, ପଇସା ସେଇପଟେ ଆସିବ, ଓଡ଼ିଶାର ବିକାଶ ହେବ। ତାଠୁ ଟ୍ୟାକ୍ସ କାହିଁ ଆଦାୟ ହେଉନି ଖଣି ମାଲିକଙ୍କଠୁ? ଏ ଆମେ ତାଙ୍କଠୁ ଚାନ୍ଦା ନେଉଛୁ, ତଳୁ ଉପର ପର୍ଯ୍ୟନ୍ତ ଆମେ ଚାନ୍ଦା ନେଉଛୁ, ପଲିଟିକାଲ ଲୋକ ନେଉଛୁ, ଏମ୍ଏଲ୍ଏ ଏମ୍ପି ନେଉଛୁ, କିଏ ନ ନେଉଥିବ ନ ଦେଉଥିବ, ଯାହା ଅଞ୍ଚଳରେ ମାଇନିଂ ତାଙ୍କର ତ ଚିକଣ ଜୋର, ଆମ ଏପଟ ଅପେକ୍ଷା ତାଙ୍କ ଚିକଣ ଜୋର ଆଉ ନେଉନାହାନ୍ତି କେମିତି? ଆଲୋ ପହୁମା, ଆଜିର ଚା'ଟା କ'ଣ ଭାରି ନିଆରା ନିଆରା ଲାଗୁଛି, ଇଏ କୋଉ ଚା ବା? ଇଏ ହଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ, ଓଡ଼ିଶାର ନମ୍ବର ୱାନ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।